ବଜ୍ରାଘାତରେ ନାବାଳିକା ଗୁରୁତର, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। କୋକସରା ପୋଡ଼ାଗୁଡ଼ା ପଞ୍ଚାୟତ କଛାରପଡ଼ା ଗ୍ରାମର ଜଣେ ନାବାଳିକା ସସ୍ମିତା ନାୟକ 13 ବର୍ଷ ଆଜି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ ବଜ୍ରାଘାତ ହୋଇଛି। ଘରେ ଥିବା ସମୟରେ ହଠାତ୍ ବଜ୍ରାଘାତରେ ଗୁରୁତର ପରେ ପରିବାର ଲୋକ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାକୁ ଭବାନୀପାଟଣାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। କୋକସରାରୁ ବସନ୍ତ କୁମାର ସରାବଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।